ପରିବେଶକୁ ସୁସ୍ଥ ଏବଂ ସବୁଜ ରଖିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ନୀଳଗିରିର ଦିବ୍ୟାଙ୍ଗ ସମାଜସେବୀ ରାଜେନ୍ଦ୍ର କୁମାର ଜେନା। ମୁଁ ଯଦି ପାରୁଛି ତୁମେ କାହିଁକି ନୁହଁ, ଏମିତି କିଛି ବାର୍ତ୍ତା ସମାଜକୁ ବିଭିନ୍ନ ଜାଗାରେ ଗଛ ଲଗାଇ ଦେଉଛନ୍ତି ଦିବ୍ୟାଙ୍ଗ ସମାଜସେବୀ ରାଜେନ୍ଦ୍ର ଜେନା। ରୋଜଗାର ସେମିତି ନାହିଁ, ହେଲେ ମନରେ ଭରି ରହିଛି ସମାଜ ପ୍ରତି ନିଃସ୍ୱାର୍ଥ ମନୋଭାବ। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ନୀଳଗିରି ଅଞ୍ଚଳରେ ସ୍କୁଲ ହେଉ କି ସରକାରୀ କାର୍ଯ୍ୟାଳୟ, ସବୁଠି ଗଛ ଲଗାଉଛନ୍ତି ଏହି ଦିବ୍ୟାଙ୍ଗ ସମାଜସେବୀ। ଏ ଗଛ ଲଗାଇବା କାର୍ଯ୍ୟକ୍ରମ କରିବା ପାଇଁ ନିଜସ୍ୱ ରୋଜଗାର, ମୁଖ୍ୟତଃ କାହାକୁ ମାଗେ ନାହିଁ ଟଙ୍କାଟେ। ନିଜସ୍ୱ ରୋଜଗାର ମାନେ ଭିନ୍ନକ୍ଷମ ହେଲେ ମଧ୍ୟ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ, ସେ ଦ୍ୱାରା ଯାହା ରୋଜଗାର ହୁଏ ନିଜର ଆବଶ୍ୟକତା ପରେ ବଳକା ପଇସା ସୋସାଇଟିର କଲ୍ୟାଣ ପାଇଁ କାର୍ଯ୍ୟ କରେ। ତା ଭିତରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନ୍ୟତମ। ଏବଂ ଗତ ବର୍ଷ ନ୍ୟୁଜ୍ ମାଧ୍ୟମରେ ଯେତେବେଳେ ସାରା ଓଡ଼ିଶା କଭର ହେଇଥିଲା, ସେତେବେଳେ ଶ୍ରୀକାନ୍ତ ଜେନା ଖବର ପାଇ 5 ଟଙ୍କା ସାହାଯ୍ୟ କରିଥିଲେ, ରାଜେନ୍ଦ୍ର ଭଲ କାମ କରୁଛୁ। ଚଳିତ ବର୍ଷ ମୋର ଜଣେ ସାଙ୍ଗ କହିଲେ ମୋ ନାଁ କହିବ ନାହିଁ, ସେ 5 ଟଙ୍କା ମୋତେ ସାହାଯ୍ୟ କରିଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ସେ ଖବର ପାଇ ଡାକିକି 2000 ଟଙ୍କା ଦେଇଥିଲେ। ଅନେକ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସଂକ୍ଷିପ୍ତ ସହଜ ବି କିଛି ଲୋକଙ୍କ ପାଖରୁ ମିଳୁଛି, ସେଇଥିପାଇଁ ଆଗକୁ ଆଗେଇ ଚାଲିଛି, କାର୍ଯ୍ୟକ୍ରମ ଚାଲୁ ରଖିଛି। ଆଜି ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖ ପାଚେରୀ ପାର୍ଶ୍ୱରେ ଦେବଦାରୁ ଗଛ ଲଗାଇଛନ୍ତି। ଏହି ଅବସରରେ ନୀଳଗିରି ତହସିଲଦାର ରଞ୍ଜନ କୁମାର ବେହେରା ଉପସ୍ଥିତ ରହି ଗଛ ଲଗାଇଥିଲେ ଏବଂ ଦିବ୍ୟାଙ୍ଗ ସମାଜସେବୀ ରାଜେନ୍ଦ୍ର କୁମାର ଜେନାଙ୍କୁ ପ୍ରଶଂସା କରିଥିଲେ। ରାଜେନ୍ଦ୍ର ବାବୁଙ୍କର ତ ବର୍ଷ ବର୍ଷ ଧରି ସେ ଲଗେଇ ଆସୁଛନ୍ତି ଗଛ, ଯେତିକି ସବୁ ଅଫିସ୍ ଫଫିସ୍ ଯାହାର ଯେଉଁଠି ସବୁ ସେ ଚାହୁଁଛନ୍ତି ଗଛ ଲଗାଇବା ଦ୍ୱାରା କିଛି ପରିବେଶର କିଛି ପ୍ରଦୂଷଣ ଯେଉଁ ହେଉଛି ତାକୁ ସୁଧାର କରି ଆଣିବ, ସେଇ କ୍ଷେତ୍ରରେ ସେ ଗଛ ଲଗେଇ ଆସୁଛନ୍ତି। ରାଜେନ୍ଦ୍ର ବାବୁ ମୋତେ 4-5 ଥର ବି କହିଲେଣି କି ସାର୍, ଆମେ ଆମର ଅଫିସ୍ ଯେ ଗଭର୍ଣ୍ଣମେଣ୍ଟର ଯେକୌଣସି ଅଫିସ୍ ଅଛି ଯେଉଁଠି ଗଛ ଲଗାଇବା ନିହାତି ଆବଶ୍ୟକ ପୋତିବା ପାଇଁ। ଆଜି ସେ ଫିକ୍ସ କରିଥିଲେ କି ନାଇଁ ଆମେ ସାର୍, ଆମେ ତହସିଲର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଗଛ ଫାଙ୍କା ରହିଛି ସେଇଠି ପୋତିବା ପାଇଁ ଆମେ ଅନୁରୋଧ କରିଥିଲେ, ଆମେ ଆସିଥିଲୁ, ପୋତିଗଲୁ। ଏଇଟା ନିଶ୍ଚିତ ନିଶ୍ଚିତ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତଙ୍କ ଦାୟିତ୍ୱ ଯେ ଆମେ ଗଛଟିଏ ଲଗାଇବା, ସମସ୍ତଙ୍କ ଦାୟିତ୍ୱ ତ ଗଛଟା ଲଗାଇ ଦେଲା ପରେ ତାର କେମିତି ଗଛଟା ବଢ଼ିବ ତା ପାଇଁ ବି ସେ ଦାୟିତ୍ୱ ନେଉଛନ୍ତି। ନିଶ୍ଚିତ ଧନ୍ୟବାଦ ଦେବି ମୁଁ ବାବୁଙ୍କୁ ଯେ ସେ ଏ ଦାୟିତ୍ୱ ନେଇଛନ୍ତି। ତେବେ ଏହି ଦିବ୍ୟାଙ୍ଗ ସମାଜସେବୀ ରାଜେନ୍ଦ୍ର ଜେନାଙ୍କୁ ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ସମାଜରେ ଆହୁରି ଅଧିକ ସଂଖ୍ୟାରେ ଗଛ ଲଗାଇ ପାରିବେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।